ସେ ନାକ ପିଢ଼ିରେ ଯିଏ ଯାଇଛନ୍ତି ସିଏ ଯାଇନି କାହା ପାଖକୁ, ତା ପିଢ଼ିକି ସବୁ ଯାଇଛନ୍ତି, ପଇସା ନେଇକି, ସୁନା ନେଇକିରି, ଦୁନିଆ ଜିନିଷପତ୍ର ନେଇକିରି, ସମସ୍ତଙ୍କର ବାହାରୁ କିଡ଼େ ରସିକ ଏମାନେ ଓଡ଼ିଆ ହେଇକି ଆଙ୍କର ରସପଣ ଏତେ ବଢ଼ିଯାଇଛି, ଏ ଜନସାଧାରଣଙ୍କ ପଇସାକୁ ନେଇ ଏଇଭଳିଆ ବ୍ୟବହାର ଲଗେଇଛନ୍ତି। ଇନକ୍ୱାରି ହେବା ଦରକାର, ଇଡି ପ୍ରପର୍ଲି ଇନକ୍ୱାରି କରୁ, ବାହାରକୁ କିଛି ନାହିଁ, ଏହା ଗୋଲାମଗିରି କରୁଛନ୍ତି, ଯାହାକୁ ଲଗେଇଦେଲେ ଯାହାକୁ ଯାଇକି ଇନକ୍ୱାରି କରୁଛନ୍ତି, ଯାହାଠି ନାହିଁ ନାହିଁ। ଯେ ପ୍ରକୃତ ଖାଇଛନ୍ତି, ଯେ ପ୍ରକୃତ ରୋଜଗାର କରିଛନ୍ତି, ଦେଶକୁ ଲୁଣ୍ଠନ କରିଛି, ତାଙ୍କ ପଛରେ ଇଡି ନାହିଁ।